ବଜ୍ରଘାତରେ ଜଣେ ମୃତ, ଦୁଇ ଗୁରୁତର। ଆଜି ପାଟନାଗଡ଼ରେ ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ହୋଇଥିଲା, ଫଳରେ ସ୍ଥାନୀୟ ଲାଇନ୍ସ ପବ୍ଲିକ୍ ସ୍କୁଲରେ ଶ୍ରମିକମାନେ କାମ କରୁଥିବା ସମୟରେ ବଜ୍ରଘାତ ଯୋଗୁଁ ବଡ଼ପଡ଼ା ହରିଜନପଡ଼ାର ଅଞ୍ଚା ସୁନାଙ୍କ ପୁଅ ଲିଙ୍ଗମ ସୁନା ବଜ୍ରଘାତରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ପାଟନା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଉକ୍ତ ଯୁବକମାନେ ସ୍ଥାନୀୟ ସ୍କୁଲରେ କାମ କରୁଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା।